ଚଳିତ ବର୍ଷ କେବଳ ପୁରୀରେ ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ରଥଯାତ୍ରା। ରାଜ୍ୟର ଅନ୍ୟ ସବୁ ମନ୍ଦିରରେ ରଥଯାତ୍ରା ବନ୍ଦ। ପୁରୀରେ କୋଭିଡ କଟକଣା ଭିତରେ ରଥଯାତ୍ରା ଅନୁଷ୍ଠିତ ହେବ। ଗତବର୍ଷ ପରି କେବଳ ସେବାୟତମାନେ ରଥଯାତ୍ରାରେ ସାମିଲ ହେବେ। ଯେଉଁ ସେବାୟତମାନେ ରଥଯାତ୍ରାରେ ସାମିଲ ହେବେ ସେମାନେ ଦୁଇଥର ଟିକା ନେଇ ସାରିଥିବା ଆବଶ୍ୟକ କିମ୍ବା 48 ଘଣ୍ଟାର RT-PCR ନେଗେଟିଭ୍ ରିପୋର୍ଟ ଥିବ। ଗତବର୍ଷ ପରି କୋଭିଡ କଟକଣାରେ ରଥଯାତ୍ରା କରାଯିବ ବୋଲି SRC ସୂଚନା ଦେଇଛନ୍ତି। ରଥଯାତ୍ରା ସମୟରେ ପୁରୀରେ କର୍ଫ୍ୟୁ ଲାଗିବ। ଟ୍ରେନ୍ କିମ୍ବା ବସ୍ରେ ରଥଯାତ୍ରା ସମୟରେ ପୁରୀକୁ ଲୋକେ ଆସିପାରିବେ ନାହିଁ। କର୍ଫ୍ୟୁ ସମୟରେ ଅତ୍ୟାବଶ୍ୟକ ସେବା ଲାଗି ଜାରି ରହିବ। ସେହିପରି SRC କହିଛନ୍ତି ଅନ୍ୟ ମନ୍ଦିରମାନଙ୍କରେ କେବଳ ମନ୍ଦିର ଭିତରେ ନୀତିକାନ୍ତି କରାଯିବ। ଏ ବର୍ଷ ଯେଉଁଟାକି ଆମେ ରଥଯାତ୍ରା ହୁଏ, ମହାପ୍ରଭୁଙ୍କର ରଥଯାତ୍ରା ହୁଏ ଏବଂ ଏ ବର୍ଷ ଜୁଲାଇ 12 ତାରିଖ ଦିନ ଆମର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ସାଧାରଣ ବର୍ଷରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ତଥା ରାଜ୍ୟର ବିଭିନ୍ନ ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହୁଏ, କିନ୍ତୁ ଗତବର୍ଷ କୋଭିଡ଼ ସଂକ୍ରମଣ ପରିସ୍ଥିତିରେ, କୋଭିଡ଼ ସଂକ୍ରମଣ ପରିପ୍ରେକ୍ଷୀରେ ଜନସ୍ୱାସ୍ଥ୍ୟକୁ ଆଖିରେ ରଖି ଗତବର୍ଷ ରାଜ୍ୟର ବିଭିନ୍ନ ମନ୍ଦିରରେ କେବଳ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟ ସମସ୍ତ ମନ୍ଦିରରେ ରଥଯାତ୍ରା ବନ୍ଦ କରାଯାଇଥିଲା, ରଥଯାତ୍ରା ପାଳନ କରାଯାଇନଥିଲା। ଏବଂ ଗତବର୍ଷ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ରଥଯାତ୍ରା ସମ୍ପର୍କରେ ଏକ ବିଶେଷ ଆଦେଶ ଦେଇଥିଲେ, ଯେଉଁ ଆଦେଶ ବଳରେ କେବଳ ପୁରୀ ଶ୍ରୀମନ୍ଦିରରେ ଅତ୍ୟନ୍ତ ଭୀଷଣ କଟକଣା ମଧ୍ୟରେ ରଥଯାତ୍ରା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯେଉଁ କଟକଣା ଅନୁସାରେ କୌଣସି ଭକ୍ତ ରଥଯାତ୍ରାରେ ଭାଗ ନେଇପାରିବେ ନାହିଁ, ମନ୍ଦିର ଭିତରକୁ ଭକ୍ତମାନେ ପ୍ରବେଶ କରିପାରିବେ ନାହିଁ, ମନ୍ଦିରର ଯେଉଁ ନୀତିକାନ୍ତି ଅଛି ସେଥିରେ ମଧ୍ୟ ଭକ୍ତମାନେ ସାମିଲ ହୋଇପାରିବେ ନାହିଁ, କେବଳ ସେବାୟତମାନେ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଲୋକ, ପୂର୍ବରୁ ପ୍ରସ୍ତୁତି ହୋଇଥିଲେ ସୁଦ୍ଧା ଆଜି ଘୋଷ ଯାତ୍ରାକୁ ପୁରା ଗ୍ରୀନ ସିଗ୍ନାଲ ମିଳିସାରିଛି, ତେବେ ଜଗନ୍ନାଥ ପ୍ରେମୀ ଏବଂ ସେବାୟତ କେତେ ଉତ୍ସାହ? ଦେଖନ୍ତୁ ଚିନ୍ମୟୀ, ଗତ ବର୍ଷ ଯେଉଁଭଳି ଭାବରେ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା, ଚଳିତ ବର୍ଷ ମଧ୍ୟ ସମାନ ଢାଞ୍ଚାରେ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି ଯାହା ରାଜ୍ୟ ସରକାରଙ୍କ ତରଫରୁ ଆଜି ଘୋଷଣା କରାଗଲା। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଦଳିତ ପ୍ରତିନିଧିର ସଭାପତି ଅଛନ୍ତି। ଆଜ୍ଞା, ଗତ ବର୍ଷ ଯେଉଁଭଳି ଭାବରେ ସମାନ ଢାଞ୍ଚାରେ କରାଗଲା, ଚଳିତ ବର୍ଷ ମଧ୍ୟ ସମାନ ଢାଞ୍ଚାରେ କରାଗଲା। ସବୁଠୁ ବଡ଼ କଥା ହେଉଛି ରଥ ଉପରେ କେତେଜଣ ସେବାୟତ ରହିବେ, ଏଇଟାର ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ରାଜ୍ୟ ସରକାର ଧାର୍ଯ୍ୟ କରିବା ଆବଶ୍ୟକ ରହିଛି ନା? ଆପଣଙ୍କର ଯେହେତୁ ଦଳିତପତି ନିଜର ଗୋଟେ ଗୁରୁ ଦାୟିତ୍ୱ ରହିଛି ଏବଂ ଅଧିକ ପ୍ରମୁଖ ଭୂମିକା ରହିଛି ରଥଯାତ୍ରାରେ, ରଥ ଉପରେ କେତେ ସେବାୟତ ରହିବା ଆବଶ୍ୟକ ରହିଛି? ଜୟ ଜଗନ୍ନାଥ। ରଥ ଉପରେ ଯେଉଁ ପ୍ରଶ୍ନ ପଚାରିଲେ କେତେ ସେବାୟତ ରହିବେ, ଦୈତାପତିମାନେ ରଥ ଉପରେ ରହନ୍ତି, ଏଇଟା ଆବହମାନ କାଳରୁ ଅଛି। ଦୈତାପତିଙ୍କର ଶ୍ରୀଙ୍କ ଅଧିକାର ଅଛି, ଶ୍ରୀଙ୍କ ରକ୍ଷା କରିବା ଅଧିକାର, ସେମାନେ ରହନ୍ତି। କିନ୍ତୁ ଯାହା ଗତ ବର୍ଷ କୋଭିଡ଼ ନିୟମ ଅନୁସାରେ ବର୍ତ୍ତମାନ ଆମେ ଯାହା କଲୁ ରଥଯାତ୍ରା ଯେଭଳି ପାଳନ କରାଗଲା ପୁରୀରେ, ସେଥିରେ ଆମେମାନେ ସ୍ୱତଃପ୍ରବୃତ୍ତ ରଥ ଉପରେ ଓହ୍ଲେଇ ଆସି ତଳେ ରଥ ଟାଣିଥିଲୁ, କାରଣ ରଥ ଉପରେ ରହିବାର ଆବଶ୍ୟକତା ପ୍ରାୟ ନ ପଡ଼ିପାରେ, କାରଣ ରଥ ଉପରେ ରହିବାର ଆବଶ୍ୟକତା ଏଇଥିପାଇଁ ପଡ଼ିବନି, ଯେହେତୁ ଭକ୍ତ ଶୂନ୍ୟ ରଥଯାତ୍ରା ହେବ ବୋଲି ରାଜ୍ୟ ସରକାର ସ୍ଥିର କରିଛନ୍ତି, ତେଣୁ ଆମମାନଙ୍କୁ ହିଁ ରଥ ଟାଣିକି ନେବାକୁ ପଡ଼ିବ। ପ୍ରାଥମିକ ପର୍ଯ୍ୟାୟରେ ଯେହେତୁ ଦେବସ୍ଥାନ ପୂର୍ଣ୍ଣିମା ଆସୁଛି, ଟିକାକରଣକୁ ତ୍ୱରାନ୍ୱିତ କରିବା ଆବଶ୍ୟକ ରହିଛି, କାରଣ ଅନେକ ସେବାୟତ ସେକେଣ୍ଡ ଡୋଜ୍ ଟିକା ନେଇନାହାନ୍ତି। ସେ ବିଷୟରେ ଆମେ ସରକାର ନିକଟରେ ଦାବି ଉପସ୍ଥାପନ କରିଛୁ, କିନ୍ତୁ ଯେହେତୁ 18ରୁ 44 ବର୍ଷ ମଧ୍ୟରେ ଯେଉଁ ଟିକାକରଣ କାର୍ଯ୍ୟକ୍ରମ ଚାଲିଛି ସେଟା 84 ଦିନ ପାଇଁ ବର୍ଦ୍ଧିତ କରିଦିଆଯାଇଛି। ସେହି ସ୍ଲାବରେ ଦେଖିବାକୁ ଗଲେ ଆମର 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଟିକା ପ୍ରଥମ ଡୋଜ୍ ନେଇଛନ୍ତି ସେମାନେ ଦ୍ୱିତୀୟ ଡୋଜ୍ ନେଇପାରୁନାହାନ୍ତି। କିନ୍ତୁ ଏଠି ମହାପ୍ରଭୁଙ୍କ ସେବାରେ ଯେଉଁ କାର୍ଯ୍ୟକ୍ରମ ଚାଲିବ, ଏକାଠି ହୋଇ ସମସ୍ତେ କାମ କରିବେ ପ୍ରଭୁଙ୍କ ପାଇଁ, ସେତେବେଳେ ନିହାତି ଭାବରେ ସମସ୍ତେ ସଂକ୍ରମଣ ମୁକ୍ତ ହେବା ଆବଶ୍ୟକ। ତେଣୁ ଭକ୍ତଙ୍କ ମନଦୁଃଖ ହୋଇଥିଲା, ଚଳିତ ବର୍ଷ ମଧ୍ୟ ଭକ୍ତଙ୍କ ମନଦୁଃଖ ହେଲା, କିନ୍ତୁ ଆପଣମାନେ କେତେ ପ୍ରସ୍ତୁତ ହେଲେଣି କହିପାରିବେ? ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଆପଣ ସ୍ୱାଗତ କରିବେ, କାରଣ ସମସ୍ତଙ୍କ ସାମୂହିକ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ଯାହା ବି ନିଷ୍ପତ୍ତି ନେଇଛନ୍ତି, ମୋ କହିବା କଥା ହେଉଛି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମର ସମସ୍ତଙ୍କୁ ଦ୍ୱିତୀୟ ଯେଉଁ ଟିକା ଦେଇଦେବା ଆବଶ୍ୟକ, ଏବଂ ପୁରୀ ସହରରେ ଯେତିକି ଲୋକାଲ ଭକ୍ତ ଅଛନ୍ତି, ଲୋକାଲ ଅଧିବାସୀ ଅଛନ୍ତି, ସେମାନଙ୍କୁ ମଧ୍ୟ ପରମିସନ ଦିଆଯାଉ ଯେ ସେମାନେ ରଥ ଟାଣନ୍ତୁ, ଯେହେତୁ ପୁରୀର ସଂକ୍ରମଣ ହାର କମିଯାଇଛି, ତେଣୁ ଆସନ୍ତା ରଥଯାତ୍ରା କିନ୍ତୁ ଆହୁରି କମିଯାଇଥିବ, ତେଣୁ ସେମାନେ ଭାବୁଛନ୍ତି କି ଯଦି ପୁରୀ ସହର ଲୋକଙ୍କୁ ଅନୁମତି ମିଳିବ ତାହେଲେ ଏଇଟା ଗୋଟେ ପାର୍ସିଆଲିଟି ହେଇଯିବ, ଅନେକ ଭକ୍ତ ଶ୍ରଦ୍ଧାଳୁ କ୍ଷୋଭ ପ୍ରକାଶ କରିବେ, ପୁରୀ ଲୋକଙ୍କୁ ସୁବିଧା ମିଳିଲା ଆମକୁ ମିଳିଲା ନାହିଁ, କାରଣ ଅନେକ ଜିଲ୍ଲାର ସଂକ୍ରମଣ ହାର କମିଛି? ନାଇଁ ଶୁଣନ୍ତୁ, ସେଇଟା ତ ଆଉ ଗୋଟେ ଅଲଗା ବିଷୟ, ଯେହେତୁ ପୁରୀ ଲୋକ ପୁରୀରେ ଥାଇକରି ବି ରଥଯାତ୍ରାରେ ଗତ ବର୍ଷ ଭାଗ ନେଇପାରିନଥିଲେ ଏବଂ ରଥଯାତ୍ରା ମହାପ୍ରଭୁଙ୍କ ଦର୍ଶନ କରିପାରିନଥିଲେ, ତେଣୁ ତାଙ୍କ ଦୁଆର ମୋ ରଥ ଯିବ, ସେମାନେ ସେଠି ଦର୍ଶନ ସେହିଭଳି ଆର ବର୍ଷ କରିପାରିବେ। କିନ୍ତୁ ବର୍ତ୍ତମାନ ଯାହା ବି ପରିସ୍ଥିତି ଅଛି, ଯଦି ସରକାର ଚାହିଁବେ ତାହେଲେ ପୁରୀବାସୀଙ୍କୁ ଅନୁମତି ଦେଲେ ଭଲ ହେବ,
କିନ୍ତୁ ତା ସତ୍ତ୍ୱେ ବି ସମସ୍ତ ସେବାୟତମାନଙ୍କ ପାଇଁ ଧ୍ୟାନ ଦିଆଯାଉ ଏବଂ ସେମାନଙ୍କୁ ଟୀକାକରଣ ସେମାନଙ୍କ ଦ୍ୱିତୀୟ ପର୍ଯ୍ୟାୟ ଶେଷ କରିଦିଆଯାଉ। କେତେ ପ୍ରସ୍ତୁତ ହେଲେଣି? କାରଣ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ବିନା ଭକ୍ତରେ ରଥଯାତ୍ରା ଗତ ବର୍ଷ ହୋଇଥିଲା, ଚଳିତ ବର୍ଷ ହେବ। ଆମେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ମହାପ୍ରଭୁଙ୍କ କାର୍ଯ୍ୟ କିଭଳି ଶୃଙ୍ଖଳିତ ଏବଂ ସୁରୁଖୁରୁ ହେବ ସେଥିପାଇଁ କାହାର କୌଣସି ଦ୍ୱନ୍ଦ୍ୱ ନାହିଁ କି ଦ୍ୱିଧା ନାହିଁ, ତେଣୁ ଏ ବିଷୟରେ କୌଣସି ପ୍ରଶ୍ନବାଚୀ ଉଠୁନି। ମହାପ୍ରଭୁଙ୍କ କାର୍ଯ୍ୟ ହେବା କଥା ହେବ, ତେଣୁ ଭକ୍ତ ଆସନ୍ତୁ କି ନ ଆସନ୍ତୁ ରଥଯାତ୍ରା ହେବାଟା ସୁନିଶ୍ଚିତ। ନିଶ୍ଚିତ ଚିନ୍ମୟୀ, ଯାହା ପ୍ରତିକ୍ରିୟା ଶୁଣୁଥିଲେ ଦୈତାପତି ନିଯୋଗର ସଭାପତି ରବୀନ୍ଦ୍ର ଦାସମାପତ୍ର ଆମ ସହିତ ଥିଲେ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ହେଉଛି ଟୀକାକରଣର ପର୍ଯ୍ୟାୟକୁ ବା ଟୀକାକରଣକୁ ତ୍ୱରାନ୍ୱିତ କରିବାର ଆବଶ୍ୟକ ରହିଛି। କାରଣ ଜୁଲାଇ 24ରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ପଡ଼ୁଛି, ଯେହେତୁ ଦେବସ୍ନାନ ପୂର୍ଣ୍ଣିମାରେ ଅନେକ ସାରା ସେବାୟତମାନେ କହିପାରିବା ନିୟୋଜିତ ହେବେ, ସେଥିପାଇଁ ଟୀକାକରଣକୁ ଆହୁରି ତ୍ୱରାନ୍ୱିତ କରିବା ଆବଶ୍ୟକ। ଏବଂ ସବୁଠୁ ବଡ଼ କଥା ହେଉଛି, ଯାହା ଦୈତାପତି ସେବାୟତ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି, ପୁରୀ ସହର ଲୋକଙ୍କୁ କିଛି ଅନୁମତି ଦିଆଯିବା କଥା, କିନ୍ତୁ ରାଜ୍ୟ ସରକାର ଆଜି ସିଧାସଳଖ କହିଛନ୍ତି କୌଣସି ଭକ୍ତ ଉପସ୍ଥିତ ରହିବେ ନାହିଁ, ସମ୍ପୂର୍ଣ୍ଣ 140 ଧାରା ଲାଗୁ କରାଯିବ ବଡ଼ଦାଣ୍ଡରେ। ତ ନିହାତି ଭାବରେ ଗତବର୍ଷ ଯେଉଁଭଳି ଭାବରେ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା, ଚଳିତ ବର୍ଷ ମଧ୍ୟ ଠିକ୍ ସେହିଭଳି ଭାବରେ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି ଯାହା ରାଜ୍ୟ ସରକାର ତରଫରୁ କୁହାଯାଇଛି, ଏବଂ ଏହି ପ୍ରସ୍ତାବକୁ ମଧ୍ୟ ସେବାୟତମାନେ ସ୍ୱାଗତ କରିଛନ୍ତି। ନିଶ୍ଚିତ ଭାବରେ ଆଲୋକ, ବର୍ତ୍ତମାନ ଯେଉଁ ସବୁ ସେବାୟତ ରହିଛନ୍ତି ସମସ୍ତଙ୍କର ଇଏ ନେଇକରି ବର୍ତ୍ତମାନ କନଫ୍ୟୁଜନ୍ ବା ଗୋଟିଏ ପ୍ରକାର ସେମାନଙ୍କର ଆଶଙ୍କା ରହିଥିବ, ଯେଉଁ କଥା କୁହାଯାଇଛି ଯେ ପୁରା 24 ଘଣ୍ଟା ପୂର୍ବରୁ ସେମାନଙ୍କର ଆର୍ଟିପିସିଆର୍ ଟେଷ୍ଟ କରାଯିବ, ଯଦି ନେଗେଟିଭ୍ ସେମାନେ ଚିହ୍ନଟ ହେଉଛନ୍ତି ତାହେଲେ ସେମାନେ ରଥଯାତ୍ରାରେ ସାମିଲ ହୋଇପାରିବେ, ଆଉ ଯଦି ପଜିଟିଭ୍ ଚିହ୍ନଟ ହେଉଛନ୍ତି ତାହେଲେ ଭଗବାନଙ୍କ ସେବାରୁ ସେମାନେ ବଞ୍ଚିତ ହେବେ। ଏହାକୁ ନେଇ ସେବାୟତଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ଆଶଙ୍କା ଥିବ, ଭୟ ମଧ୍ୟ ଥିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆମ ସହିତ ପୁରା ସିଧାସଳଖ ଯୋଡ଼ିଥିଲେ ପୁରୀରୁ, ଏବଂ ରଥଯାତ୍ରା ନେଇକି ଆମକୁ ଅଧିକ ସୂଚନା ଦେଉଥିଲେ।